ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ହାପି ବସନ୍ତ ପଞ୍ଚମୀ। ଆଜି ଆମେ କଥା ହେବା ଗୋଟେ ନୂଆ ଟପିକ୍ ଉପରେ। ଟପିକ୍ଟି ହେଲା ଭାଇ ଆଉ ଭଉଣୀ। ଭାଇ ଆଉ ଭଉଣୀର ରିଲେସନ୍ କ'ଣ, ଭାଇ ଭଉଣୀ ରିଲେସନ୍ କେମିତି ଥାଏ, ଆଉ ଭାଇ ଆଉ ଭଉଣୀ ଦୁଇ ଜଣ କେତେ ଦିନ ପର୍ଯ୍ୟନ୍ତ ମତଲବ ବଣ୍ଡିଙ୍ଗଟା ରହିଥାଏ, ସେଇ ବିଷୟରେ ଆମେ କଥା ହେବୁ। ଟପିକ୍ଟା ବହୁତ ଦିନ ହେଲା ଭାବିଲିଣି, ବଟ୍ ସମୟ ଅଭାବରୁ ମୁଁ ବନେଇ ପାରୁନଥିଲି। ମୁଁ ଜାଣିନି ଆପଣମାନଙ୍କୁ କେତେ ଦୂର ଭଲ ଲାଗିବ। ଯଦି କିଛି ଭଲ ଲାଗେ, ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଆଉ ଯେଉଁମାନଙ୍କୁ ମାନେ ମାନେ ଭଲ ଲାଗିବନି ଏକୁ, ସମସ୍ତଙ୍କୁ କ୍ଷମା ଆଗରୁ। ଆଉ ସେଥିପାଇଁ ମୁଁ ଟପିକ୍ଟି ଷ୍ଟାର୍ଟ କରୁଛି। ମୁଁ ମୋରି କଥା କହିବି, ମୁଁ ମୋ ଆମ ଭାଇ ଭଉଣୀଙ୍କ କଥା କହିବି, ମୋ ଭଉଣୀ କଥା କହିବି, ମାନେ ମୋ ୱାଇଫ୍ର ଭାଇ କଥା କହିବି କି ମାନେ ଗୋଟେ ଭାଇ ଭଉଣୀ କଥା ହିଁ କହିବି। ମାନେ ମୁଁ ଜାଣିନି ଲାଇଫ୍ରେ କେଉଁ ଭଳିଆ କ'ଣ ରିଲେସନ୍ ଅଛି। ମୁଁ ମୋ ଚତୁଃପାଖରେ ଯେଉଁଟା ଦେଖୁଛି, ମୁଁ ମୋ ରିଲେଟିଭ୍ ଭିତରେ ଦେଖୁଛି, ସେଇମାନଙ୍କ କଥା ହିଁ କହିବି। ଆଉ ସେଇମାନଙ୍କ ଉପରେ ହିଁ ଟପିକ୍ଟା ମୁଁ ମାନେ ମାନେ ବନେଇଛି। ସେମାନଙ୍କୁ ଦେଖିକି, ଯେଉଁମାନଙ୍କୁ ଦେଖିକି ମୁଁ ବଡ଼ ହୋଇଛି, ସେଇମାନଙ୍କ ଉପରେ ହିଁ କହିବି। ଗୋଟେ ଭାଇ ଆଉ ଭଉଣୀ ଭିତରେ ରିଲେସନ୍ ହେଉଛି ନା ଦୁନିଆର ସବୁଠୁ ନିଆରା ରିଲେସନ୍। କେହି କାହା ବିନା ରହିପାରିବେନି। ସବୁଠୁ ଅଧିକା ଝଗଡ଼ା ସେଇ ରିଲେସନ୍ରେ ଥାଏ, ଆଉ ସବୁଠୁ ଅଧିକା ମନ ମତାନ୍ତର ସେଇ ରିଲେସନ୍ରେ ଥାଏ। ଦେଖିବେ, ଯେତେବେଳେ ଗୋଟେ ଦୁଇ ଭାଇ ଭିତରେ କମ୍ ଝଗଡ଼ା ଲାଗୁଥିବେ, କିନ୍ତୁ ବଟ୍ ଛୋଟବେଳୁ ଗୋଟେ ଭାଇ ଭଉଣୀ ଭିତରେ ବହୁତ ଝଗଡ଼ା, ଆଉ କେହି କାହାକୁ ଛାଡ଼ି ବି ପାରିବେନି। ତାର ଗୋଟେ ବାପା କି ମା ଯଦି ଗୋଟେ ଜିନିଷ ଭଉଣୀ ପାଇଁ ଆସିଛି, ଭାଇ ପାଇଁ ନିହାତି ଦରକାର, ନହେଲେ ଭାଇ ରାଗିବ। ଭାଇ ପାଇଁ ରାଗିଲେ ଭଉଣୀ ରାଗିବ। ଏ ରିଲେସନ୍ଟା ସବୁବେଳେ ଥାଏ। ଛୋଟ ଛୋଟ ଜିନିଷ, ଯେତେବେଳେ ଗୋଟେ ଅମୁଲ ଚୋରି କରି ଖାଇବା, ବିସ୍କୁଟ ଚୋରି କରି ଖାଇବା, ହର୍ଲିକ୍ସ ଚୋରି କରି ଖାଇବା, ଠିକ୍ ଅଛି। ଯଦି ଗୋଟେ ଚାମଚ ସିଏ ଏକ୍ସଟ୍ରା ଖାଇଛି, ମୁଁ ବୋଉକୁ କହିଦେବି, ହେଲା। ଯଦି ସିଏ ଗୋଟେ ଚାମଚ ଖାଇଛି, ମୁଁ ବୋଉକୁ କହିଦେବି। ମାନେ ସମାନ ହେବା ଦରକାର। ମୁଁ ମୋ କଥା କହୁଛି, ଆମେ ସବୁ ପିଲାବେଳୁ ଏମିତି। ପିଲାବେଳେ ଆମେ ଥରେ ଆମେ ବାପା ସିଗାରେଟ୍ ପିଅନ୍ତି, ଆଗେ ପିଉଥିଲେ, ସିଗାରେଟ୍ ପିଅନ୍ତି। ଆମେ ଦିନେ କ'ଣ କରୁଛୁ, କାଲକାଟାରେ ଯାଇଥିଲୁ ନା, ଆମେ 2 ଜଣ ଟଏଲେଟ୍ରେ ବସିକିନା ବିଡ଼ି ପିଉଥିଲୁ, ହେଲା। ଧରା ପଡ଼ିଗଲୁ, ବହେ ମାଡ଼ ହେଲା, 2 ଜଣକୁ ସମାନ ଭାବରେ ମାଡ଼ ହେଲା, ହେଲା। ଆଉ ମାନେ ବହୁତ ମସ୍ତି କରୁଛୁ ଛୋଟବେଳେ। ବଟ୍ ଟପିକ୍ଟା ଏଇଆ ଥିଲା, ମସ୍ତି ତ ସମସ୍ତଙ୍କ ଲାଇଫ୍ରେ ଅଛି, ସମସ୍ତଙ୍କ ତ ଟପିକ୍ ମାନେ ଏଇସବୁ ଜିନିଷରେ କିଛି ନା କିଛି ଅଲଗା ସ୍ମୃତି ହଉ, ଯାହା ହଉ, ସେମାନେ ଇଏ କରିଥିବେ। ମାରପିଟାଠୁ ଆରମ୍ଭ କରି ବହୁତ ଜିନିଷ ଦେଇଥିବ। ବଟ୍ ସବୁଠୁ ନିଆରା ରିଲେସନ୍ କ'ଣ ଜାଣିଛନ୍ତି? ଯେତେବେଳେ ଗୋଟେ ଭଉଣୀର ବାହାଘର ହେଇଯାଏ, ଆଉ ସିଏ ଯେତେବେଳେ ଆମ ମାନେ ନିଜ ଘରୁ ଛାଡ଼ି ଗୋଟେ ଶାଶୁ ଘରକୁ ଯାଏ, ସେତେବେଳେ ମାନେ ସବୁଠୁ ବେଶୀ ଭାଙ୍ଗି ପଡ଼ିଥାଏ ତା ଭାଇ, ଯିଏ ତାଠୁ ପିଲାବେଳୁ ବଢ଼ିଛି, ଇଏ କରିଛି। ବାପା ମାଆଙ୍କର ତ ଜାଣିଛନ୍ତି, କାରଣ ସେମାନେ ବହୁତ ଫୁଲ୍ ମ୍ୟାଚୁଅର୍ କି ଝିଅଟେ ବାହା ଅଛି ମାନେ ବା ଆଜି ନହେଲେ କାଲି ତ ଶାଶୁ ଘରକୁ ଯିବ। ସେମାନେ ଫୁଲ୍ ମାଇଣ୍ଡ ମାଇଣ୍ଡ ସେଟଅପ୍ କରିକି ରଖିଥାନ୍ତି। ବଟ୍ କିନ୍ତୁ ଗୋଟେ ଭାଇ କେତେବେଳେ ଗୋଟେ କିନ୍ତୁ ଗୋଟେ ଭାଇ କେତେବେଳେ ମାନେ ଆମର ଇଏ ହେଇକି ନଥାଏ କି ମାଇଣ୍ଡ ସେଟ୍ ନଥାଏ କି ମୋ ଭଉଣୀ ପଳେଇବ। ସବୁବେଳେ କହୁଥିବ, "ତୁ ବାହା ହେଇକି ଯା, ଏଇଟା ମୋତେ ହଇରାଣ କରୁଛୁ, ଇଏ କରୁଛୁ, ଇଏ କରୁଛୁ", ସବୁବେଳେ। ବଟ୍ ଗୋଟେ ମାଇଣ୍ଡ ମେକଅପ୍ କରି ସେ ନଇଁ ନଥାଏ କି ମୋ ଭଉଣୀ ପଳେଇବ, ଇଏ କରିବ, ସେ କରିବ, ଯାହା ବି ଥାଉ, ମାଇଣ୍ଡ ମେକଅପ୍ କରି ନଥାଏ। ଯେତେବେଳେ ସେ ସିଚୁଏସନ୍ଟା ଆସିଯାଏ, ବାହାଘର ଠିକ୍ ହେଇଯାଏ, 5 ଦିନ 6 ଦିନ ତଥାପି ତେବେଳେ ହେଇଥାଏ, ଯେତେବେଳେ ବାହାଘର ଷ୍ଟାର୍ଟିଂ ହେଇଯାଏ, କୌଣସି ରସମ ଷ୍ଟାର୍ଟ ହେଇଯାଏ, ଆଜି ହଳଦୀ ହେଲା, ଇଏ ହେଲା, ଯେତେବେଳେ ସେ ଘରେ କନ୍ଦା କଟା ଆରମ୍ଭ କରନ୍ତି, ଇଏ କରନ୍ତି, ସେତେବେଳେ ତା ମାଇଣ୍ଡକୁ ଆସେ, "यार, ମୋ ଭଉଣୀ ପଳେଇବ", ଇଏ କରିବ। ମନ ଭିତରୁ ସେ ବହୁତ ଦୁଃଖ ଇଏ କରିଥାଏ। ବଟ୍ ଯେତେବେଳେ ଭାଇ ଯେତେବେଳେ ବାହାଘର ସରିଯାଏ, ବାହାଘର ଯାଏ, ହେଲା, ମେନ୍ ଟପିକ୍ଟା ଏଇଠି। ବାହାଘର ଯେତେବେଳେ ଯାଏ, ଗୋଟେ ଭାଇ ଯେତେ ଗରିବ ହେଇଥାଉ କି ବଡ଼ ଲୋକ ହେଇଥାଉ, ମୁଁ ସେଇଟା ମ୍ୟାଟର୍ କରୁନି, ମୁଁ ଯେତେ ଗରିବ ହେଇଥାଉ, ବଟ୍ ସବୁବେଳେ ସେ ତା ଶ୍ୱଶୁର ଘର ଆଗରେ, ତା ସ୍ୱାମୀ ଆଗରେ, ତା ଶାଶୁଙ୍କ ଆଗରେ ନା ତାକୁ ସବୁବେଳେ ଉଚ୍ଚାରେ ରଖିଥାଏ, ବହୁତ ଉଚ୍ଚାରେ ରଖିଥାଏ। ଯେମିତିକି ଧର ଆପଣଙ୍କର ମୁଁ ଧର ଗୋଟେ ଭାଇ, ମୁଁ ମୋ ଭଉଣୀ ଘରକୁ ଯାଇଛି, ମାନେ କିଛି ନେଇନି କି ଯାହା ବି କରେ କିଛି ନେଇନି, ମୁଁ ଏମିତି ଖାଲି ପଳେଇଛି କି କ'ଣ କରିଛି, ତା ସ୍ୱାମୀ ନାହିଁ କି ଯାହା ନାହାନ୍ତି, ହେଲା। ସେ ଆସିଲା, ତା ସବୁ ଜିନିଷ ହେଲା, ଘରକୁ ବି ବୁଲିକି ଆସିଲା। ଧର ସନ୍ଧ୍ୟାବେଳେ ଯେତେବେଳେ ପଚାରିବେ, "ଆଉ ଭାଇ କ'ଣ ଆଣିଥିଲେ, କ'ଣ କରିଥିଲେ?" ହଁ, ସିଏ ଟଙ୍କା 2000 ନେଇକି ଆସିଥିଲା, ଦେଇକି ଯାଇଛି, ଆଉ ରଖିଥାଉ, ସିଏ କିଛି ହଠାତ୍ ନେଇକି ଆସିପାରିଲାନି, ଆଉ ଟଙ୍କା 2000 ଦେଇକି ଯାଇଛି, ଆଉ ଆପଣ ସେ କହିଲେ ଭାଇକି ଦେଇଦେବ, ଘରୁ କ'ଣ କିଣା କିଣାକିଣି କରି ଆଣିବେ, ଇଏ କରି ସେ କରିବେ। ସେ ଟଙ୍କାଟେ ଦେଇକି ଯାଇନଥିବ ଭାଇ, ଟଙ୍କାଟେ ଦେଇ ତା ନିଜ ଖର୍ଚ୍ଚ ପାଇଁ ଯାହା ରଖିଥିବ କି ତା ସ୍ୱାମୀ ତାକୁ ଦେଇଥିବ କି ତା ପରିବାର ପାଇଁ, ସେଇ ପଇସାରୁ ସେ ତମ ନାଁରେ ତା ପରିବାରକୁ ଦେଇଥିବ, ଭାଇ ମୋ ପାଇଁ ଆଣିଥିଲେ। ସେଇ ହେଉଛି ରିଲେସନ୍, ସେଇ ହେଉଛି ରିଲେସନ୍। ସବୁ ଭଉଣୀମାନେ ଏମିତି, ସବୁ ଭଉଣୀମାନେ ଦୁନିଆରେ। ସେଇଥିପାଇଁ ଭାଇ ଭଉଣୀଙ୍କ ସମ୍ପର୍କ ନା କେହି ତୁଳନା କରିପାରନ୍ତିନି। ଯେତେବେଳେ ବେଳେବେଳେ ଯେତେବେଳେ ଛୋଟବେଳେ ଆପଣ ଝଗଡ଼ା ଲାଗିଥିବ, ଦେଖନ୍ତୁ, ଯେଉଁମାନେ ଟିକେ ଦେଖିବେ, ଯେତେବେଳେ ମାଡ଼ ଅଧିକା ବସିଲା ନା, ମାନେ ଭାଇ କହିଦେବ ହଁ ସିଏ କରିଛି ଭୁଲଟା, ସିଏ କରିଛି ଭୁଲଟା, ନିଜେ କରିଥାଉ ତ ଭଉଣୀକି ମାଡ଼ ବସିଥିବ, ଭାଇ ତ ଲାଷ୍ଟକୁ ଆସିକି ଅଟକେଇବ, ନା ବାପା ମୁଁ କରିଛି, ମାନିଯିବ ମୁଁ କରିଛି। ଭଉଣୀ ବି ସେଇଭଳି ତ ଭଉଣୀ କିଛି ଇଏ କରିଥିବ, ଭଉଣୀ ଭାଇମାନେ ତ ଅଧିକ ନୁହେଁ, ଭଉଣୀମାନେ ଅଧିକା ସହିପାରନ୍ତିନି। ଭାଇମାନଙ୍କୁ ଅଧିକ ମାଡ଼ ହେଲେ କି ଗାଳି ହେଲେ ସିଏ ମାରିବ ଠିକ୍ ଅଛି, ସିଏ ଗାଳି ଦେବ ଠିକ୍ ଅଛି, ତା ଆଗରେ ବାପା ମାରିଲେ କି ବୋଉ ମାରିଲେ ସିଏ ସହିପାରିବନି, କେବେ ବି ସହିପାରେନି। ନା ଭାଇକି ଛାଡ଼ନି, ମାନେ ଇଏ କରନି ସିଏ କରନି ଏମିତି। ଆପଣମାନେ ଜାଣିଥିବେ ଆମର ମାନେ ଭାରତରେ ଝିଅମାନଙ୍କୁ ବାପାମାନେ ବହୁତ ଭଲ ପାଆନ୍ତି, ସବୁ ବାପାମାନେ, ସବୁ ବାପାମାନେ। ଆଉ କାହିଁକି ଭଲ ପାଆନ୍ତି ତାର କାରଣ ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇକି କହିବି ଆପଣ ନିହାତି, ଆଉ ତାର ରିଜିନ୍ ଅଛି କାହିଁକି ଭିଡ଼ିଓ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ରହିଲି, ଜୟ ଜଗନ୍ନାଥ।